ବରଗଡ଼ ବରହାଗୁଡ଼ା କେନାଲ ପାଖରେ ନବନିର୍ମିତ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଶୁଭ ଉଦ୍ଘାଟନ ହୋଇଯାଇଛି। ହସ୍ପିଟାଲର ଉଦ୍ଘାଟନ ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ କରିଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଦେବେଶ ଆଚାର୍ଯ୍ୟ, କଲେକ୍ଟର ଇନ୍ଦ୍ରମଣି ତ୍ରିପାଠୀ, ବିକାଶର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣା, ନାଗେଶ୍ୱର ରାଓ, ଜି ଭାସ୍କର ରାଓ ସହିତ ବହୁ ସଂଖ୍ୟାରେ ସରକାରୀ ଏବଂ ବେସରକାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରାଜ୍ୟପାଳ ଗଣେଶୀ ଲାଲ ରିବନ କାଟି ଉଦ୍ଘାଟନ କରିଲା ପରେ ହସ୍ପିଟାଲ ପରିସରରେ ଅନୁଷ୍ଠିତ ସଭାରେ ଉଦ୍ବୋଧନ ଦେଇଥିଲେ। ସଭାର ଆରମ୍ଭ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରି କରାଯାଇଥିଲା। ଏହି ଅବସରରେ ବିକାଶ ସହିତ ଜଡ଼ିତ ବିଭିନ୍ନ କର୍ମଚାରୀଙ୍କୁ ସଭାରେ ସମ୍ମାନିତ କରାଯାଇଥିଲା। ଛୋଟ ବଡ଼ କର୍ମଚାରୀଙ୍କୁ ସମ୍ମାନିତ କରାଯିବା ଦେଖି ରାଜ୍ୟପାଳ ବିକାଶର ଚେୟାରମ୍ୟାନ୍ ଡି ମୁରଲୀକ୍ରିଷ୍ଣାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ। प्रदेश में अभी इस समय मेडिकल कॉलेज हॉस्पिटल्स की लगातार धूम मची हुई है। कुछ खुल गए हैं, कुछ खुल रहे हैं। उसी कड़ी में ये मेडिकल हॉस्पिटल खुलना कॉलेज यहाँ के सब लोगों के लिए बहुत उसका आराम रहेगा। और कैसे विकास ने सोचा है इतने बड़े प्रोजेक्ट को, तो जैसे देश के माननीय प्रधानमंत्री सबका साथ सबका विकास बोलते हैं, उस कड़ी में मुझे लगता है ये एक बहुत बड़ा मील का पत्थर होगा, उड़ीसा प्रदेश के लिए होगा और विशेषकर इस क्षेत्र में आसपास जो लोग रहते हैं उनके लिए होगा। और छोटे से दरअसल में क्या होता है, मनुष्य के मन में एक कल्पना होती है, प्रयास होता है, एक विज़न होता है और वो विज़न किसी किसी में नहीं सब में होता है, लेकिन उस विज़न को लागू करने के अंदर जो प्रयत्न करना पड़ता है, भागीरथ प्रयत्न करना पड़ता है, वो कई बार आदमी घबरा के पीछे हट जाता है। मैं बधाई देना चाहता हूँ इनकी माता श्री को, पिता श्री को, विशेष रूप से जिनकी कृपा से इन बच्चों में उस प्रकार का उत्साह भरा गया और इस प्रकार का एजुकेशनल और हेल्थ दोनों के संबंध में जिस प्रकार का इंस्टीट्यूशन चला है, बहुत बहुत बधाई के पात्र हैं और आप सब भी बधाई के पात्र हैं। आज बरगढ़ में विकास मल्टी स्पेशलिस्ट हॉस्पिटल शुभ उद्घाटन महामहिम राज्यपाल द्वारा होमें आशाकर्मा भविष्य आहुरी अत्याधुनिक ज्ञान कौशल
ଚିକିତ୍ସା ସୁବିଧା ବରଗଡ଼ରେ ମିଳିପାରିବା, ଯଦ୍ୱାରା କି ଆମର ଅଞ୍ଚଳର ଲୋକମାନେ ଯେନ୍ ଦୂର ଦୂରାନ୍ତକୁ ଯାଇକରି ଅଯଥା ଖର୍ଚ୍ଚାନ୍ତ ହେଉଥିଲେ ସେଥିରୁ ବଞ୍ଚିତ ହେବେ, ଏବଂ ଏ ହସ୍ପିଟାଲ ସ୍ଥାପନ ହେବା ଦ୍ୱାରା ପଶ୍ଚିମ ଓଡ଼ିଶାର ବହୁତ ରୋଗୀ ଜାଗାରେ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ବି ନାଗେଶ୍ୱର ରାଓ, ଇଏ ବିକାଶ ଗ୍ରୁପ କା ଡାଇରେକ୍ଟର ଆଡମିନିଷ୍ଟ୍ରେସନ ହୁଁ। ସାର୍, ଆଜ ହମ ଲୋକ ଇନଭାଇଟ କିଏ ଥେ ହମାରେ ରାଷ୍ଟ୍ର କେ ଗଭର୍ଣ୍ଣର ଶ୍ରୀ ଗଣେଶୀ ଲାଲ ଜୀ କୋ, ଔର ଓ ଜଷ୍ଟ ଅଭି ମାନେ 36 ଘଣ୍ଟା ପହେଲେ ଉନ୍ହୋନେ ଆପଣା ସହମତି ଦିଆ କି ମୁଁ ଆକେ ୟହାଁ ପେ ହସ୍ପିଟାଲ ଓପନିଂ କରୁଙ୍ଗା, ଉସକେ ଲିଏ ମୁଁ ଉନକୋ ବହୁତ ଆଭାର ପ୍ରକଟ କରତା ହୁଁ। ସାଥ ହି ସାଥ ହମାରେ ଯୋ ଗେଷ୍ଟ ଅଫ ଅନର ଶ୍ରୀ ଦେବେଶ ଆଚାର୍ଯ୍ୟ, ଯୋ ହମାରେ ଲୋକାଲ ଏମଏଲଏ ହେଁ, ଉନକୋ ବି ଜବ ହମନେ ପ୍ରୋଗ୍ରାମ ଫାଇନାଲ ହୋନେ କେ ବାଦ କଣ୍ଟାକ୍ଟ କିଆ, ତୋ ବହୁତ କମ ସମୟ ମେଁ ଆପ ଜାନତେ ହେଁ କ୍ୟୁକି ଅଭି ଏକ ଇଲେକ୍ସନ କା ମାହୋଲ ଚଲା ହୁଆ ହେ, ଔର ଉସନେ ଉନହୋନେ ଆପନା ସମୟ ନିକାଲ କେ ୟହାଁ ପେ ଆୟା, ଉନକୋ ବି ମୁଁ ଆପଣା ଆଭାର ପ୍ରକଟ କରତା ହୁଁ। ଯେକି ନାମ ସେ ଜାନତେ ହେଁ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ହମ ଲୋକ ୟହାଁ ପେ ଏସେ ସୁବିଧା ଦେନା ଚାହତେ ହେଁ ଯୋ କି ଇସ କ୍ଷେତ୍ର ମେଁ ଉପଲବ୍ଧ ନହିଁ ହେ। ଜେସେ କି ଆପକା ହାର୍ଟ ଅପରେସନ, ଜେସେ କି କୋଈ ହାର୍ଟ କା ହାର୍ଟ ଆଟାକ ହୋତା ହେ ତୋ ସଡନ ଉନକୋ ଟ୍ରିଟମେଣ୍ଟ ଚାହିଏ, ଔର ଓ ସୁବିଧା ହମ ଲୋକ ୟହାଁ ପେ ଅଲରେଡି ଦେ ଚୁକେ ହେଁ ଔର ଆଗେ ବି ଦେଙ୍ଗେ। ଔର ଜେସେ କି ଆପକା ବ୍ରେନ ଷ୍ଟ୍ରୋକ ହୋତା ହେ ତୋ ଉସମେ ଅଗର ବ୍ଲିଡିଙ୍ଗ ହୋତା ହେ ବ୍ରେନ ମେଁ, ଉସକୋ ଅଗର ତୁରନ୍ତ ବନ୍ଦ ନହିଁ କିଆ ଯାଏ ତୋ ଉସମେ ଆଦମୀ କା ଜୀବନ ଯାତା ହେ, ତୋ ଉସକୋ ବି ହମ ଲୋକ ୟହାଁ ପେ ତୁରନ୍ତ ଅପରେସନ କର ସକତେ ହେଁ। ଜେସେ କି ନବଜାତ ଶିଶୁ, ଯୋ ପ୍ରି ମେଚ୍ୟୋର୍ଡ ଚାଇଲ୍ଡ ହୋତା ହେ, ଅଗର ଉନକୋ ତୁରନ୍ତ ଆପକୋ ଏନଆଇସିୟୁ ମେଁ ନହିଁ ଭର୍ତ୍ତି କରତେ ହେଁ ତୋ ବି ଉନକା ପ୍ରୋପର ଯୋ ଇଲାଜ ନହିଁ ହୋ ପାତା ହେ ୟା ଫିର ପ୍ରୋପର ଗ୍ରୋଥ ନହିଁ ହୋତା ହେ, ଉସକା ବି ସୁବିଧା ଏନଆଇସିୟୁ ହମାରେ ପାସ ହେ, ଔର ଉସକେ ବି ବହୁତ ହି ସ୍ପେଶାଲିଷ୍ଟ ଡକ୍ଟର୍ସ ହେଁ। ଔର ହର କ୍ଷେତ୍ର ମେଁ ଜେସେ କି ଆପ ରେଡିଓଲୋଜି ଡିପାର୍ଟମେଣ୍ଟ ଆପ ଅଗର କହେଙ୍ଗେ ତୋ ଇସ ଏରିଆ ମେଁ ବୁର୍ଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଛୋଡ଼କେ କହିଁ ବି ଏମଆରଆଇ ନହିଁ ହେ, ତୋ ହମାରେ ପାସ ଯୋ ଏକ ଲେଟେଷ୍ଟ ଟେକ୍ନୋଲୋଜି ବାଲା ଏମଆରଆଇ ନେ ହମ ଲୋକ ନେ ୟହାଁ ପେ ସ୍ଥାପିତ କିଆ ହେ, ଉସକା ବି ଲାଭ ବହୁତ ଲୋକ ଉଠା ରହେ ଔର ଆଗେ ବି ଉଠାଏଙ୍ଗେ। ଇଏ ଓଡ଼ିଶା ଯୋ ପଶ୍ଚିମ ଓଡ଼ିଶା ହେ, ଖାସ କରକେ ବହୁତ ହି ଏକ ପିଛଡ଼ା ହୁଆ ଇଲାକା ହେ, ଔର ଇସକେ ସାଥ ଯୋ ଲଗେ ହୁଏ ଷ୍ଟେଟ୍ସ ହେଁ ଜେସେ କି ଝାଡ଼ଖଣ୍ଡ ଛତିଶଗଡ଼, ୟେ ଷ୍ଟେଟ୍ସ କେ ବି ମେଁ ବି ମେଁ ଦେଖତା ହୁଁ ଯୋ ହମାରେ ସୀମାବର୍ତ୍ତୀ ଇଲାକେ ହେଁ ୱହାଁ ପେ ବି କୋଇ ଅଚ୍ଛା ହସ୍ପିଟାଲ ନହିଁ ହେ, ଔର ହମ ଲୋକ ଅଲରେଡ଼ି ଦେଖ ଚୁକେ ହେଁ କି ଇସ ଇଲାକେ ସେ ବି ଲୋକ କଇ ଲୋକ ଆକେ ୟହାଁ କା ଯୋ ସୁବିଧା ହେ ସ୍ୱାସ୍ଥ୍ୟ ସୁବିଧା ଉସକା ଫାଇଦା ଉଠା ରହେ, ଔର ଆଗେ ବି ଔର ଅଚ୍ଛା ସେ ଜେସେ ହମ ସେବା ଦେ ସକେଁ ଇସକା କୋଶିଶ ହମ କରେଙ୍ଗେ।